ବ୍ୟଙ୍ଗଗୋଷୀଙ୍କ କଟାକ୍ଷ। ଏଥର ବ୍ୟଙ୍ଗଗୋଷୀଙ୍କ କଟାକ୍ଷରେ ବଢି ବଢି ଚାଲେ ମିଟର। କେଉଁ ଦିନ ପିଟେ 5 সেঞ্চুরি ପୁଣି କେଉଁ ଦିନ 7। କେଉଁ ଦିନ ପିଟେ 5 সেঞ্চুরি ପୁଣି କେଉଁ ଦିନ 7। ଲଗାତାର ବଢେ କୋଭିଡ ସ୍କୋର କ୍ରିକେଟର ରେଟ। ଆରେ ଜୁଲାଇ ମାସର ଛାଟ, ଆରେ ଜୁଲାଇ ମାସର ଛାଟ, ଅଗଷ୍ଟ ମାସରେ କ'ଣ ହୋଇବ ଜାଣିଛୁ କି କହ ନଟ। ଆରେ ଅଗଷ୍ଟ ମାସରେ କ'ଣ ହୋଇବ ଜାଣିଛୁ କି କହ ନଟ। ହେଇ ମିଳିଗଲା କରୋନା ଔଷଧ, ହେଇ ଆସିଗଲା ଟୀକା। ହେଇ ମିଳିଗଲା କରୋନା ଔଷଧ, ହେଇ ଆସିଗଲା ଟୀକା। ଦୁଇ ଦିନ ପରେ ପୁଣି ଶୁଣୁଛି ଟ୍ରାଏଲ ଚାଲିଛି ଏକା। ଆରେ ଆମେ କେଡ଼େ କେଡ଼େ ବୋକା, ଆରେ ଆମେ କେଡ଼େ କେଡ଼େ ବୋକା। ଟିଭିରୁ ଶୁଣିକି ମୁହଁରୁ ଆମର ଫିଙ୍ଗି ଫୋପାଡ଼ୁଛୁ ମୁଖା। ଟିଭିରୁ ଶୁଣିକି ମୁହଁରୁ ଆମର ଫିଙ୍ଗି ଫୋପାଡ଼ୁଛୁ ମୁଖା। ବଖାଣୁଥିଲେ ଯେ ଅମିତାଭ ବଚ୍ଚନ କରୋନା ଗାଇଡ ଲାଇନ, ବଖାଣୁଥିଲେ ଯେ ଅମିତାଭ ବଚ୍ଚନ କରୋନା ଗାଇଡ ଲାଇନ। ଫ୍ୟାମିଲି ସହିତ ନିଜେ ଫସିଗଲେ ଏବେ ଛନ୍ତି କ୍ୱାରେଣ୍ଟାଇନ। ଆରେ ବୋଲେନିଙ୍ଗା ପୁଅ ବାଇନି, ଆରେ ବୋଲେନିଙ୍ଗା ପୁଅ ବାଇନି। କହିବା କରିବା ଭିତରେ ଫରକ, ଆକାଶ ପାତାଳ କହନି। କହିବା କରିବା ଭିତରେ ଫରକ, ଆକାଶ ପାତାଳ କହନି। ବରଯାତ୍ରୀରେ ଯାଇପାରୁ ନାହିଁ ଲାଗି ଅଛି କଟକଣା। ବରଯାତ୍ରୀରେ ଯାଇପାରୁ ନାହିଁ ଲାଗି ଅଛି କଟକଣା। ଶାଳୀ ବିଭାଘର ଭୋଜି ଖାଇବାରୁ ଫାଣ୍ଡିକି ହୋଇଲି ଟଣା। ଆରେ ଖାଇ ମାମୁଁ ଚଟ କଣା, ଆରେ ଖାଇ ମାମୁଁ ଚଟ କଣା। 14 ଦିନିଆ ହୋମ୍ କ୍ୱାରେଣ୍ଟିନ ବୁଦ୍ଧି ମୋର ବାଟ ବଣା। 14 ଦିନିଆ ହୋମ୍ କ୍ୱାରେଣ୍ଟିନ ବୁଦ୍ଧି ମୋର ବାଟ ବଣା। ବାହା ହବା ପାଇଁ ବର ରାଜି ନୁହଁ ନାହିଁ ବୋଲି ଡିଜେ ବାଜା। ବାହା ହବା ପାଇଁ ବର ରାଜି ନୁହଁ ନାହିଁ ବୋଲି ଡିଜେ ବାଜା। ଅନଲାଇନରେ ଚାଟିଂ କରିକି ନଉଛି ମ୍ୟାରେଜ ମଜା। ଆରେ ମଜା ବେଳେ ବେଳେ ସଜା, ମଜା ବେଳେ ବେଳେ ସଜା। ହ୍ୱାଟ୍ସଆପ୍ କରି ରସିକିଆ ବାବୁ ଜିହଲେ ପାଆନ୍ତି ପୂଜା। ହ୍ୱାଟ୍ସଆପ୍ କରି ରସିକିଆ ବାବୁ ଜିହଲେ ପାଆନ୍ତି ପୂଜା। କରୋନା ମାରୁଛି କରୋନା ବଢୁଛି ସବୁଆଡ଼େ ଏବେ ହୁଡ଼ି। କରୋନା ମାରୁଛି କରୋନା ବଢୁଛି ସବୁଆଡ଼େ ଏବେ ହୁଡ଼ି। ଲକଡାଉନ ସଟ ଡାଉନ କଣ୍ଟେନମେଣ୍ଟ ଜାରି। ଆରେ ରୋଗ ହସେ କିରି କିରି, ହସେ କିରି କିରି। ହାଟ ମାର୍କେଟରେ ଗହଳି ଦେଖିଲେ ସହଜ ହେଉଛି ବାରି। ହାଟ ମାର୍କେଟରେ ଗହଳି ଦେଖିଲେ ସହଜ ହେଉଛି ବାରି। ବୁଧ ଶୁକ୍ରବାର ଆଇଁଷ ବଜାରେ ଲାଗୁଛି ଲୋକଙ୍କ ଭିଡ଼। ଆରେ ବୁଧ ଶୁକ୍ରବାର ଆଇଁଷ ବଜାରେ ଲାଗୁଛି ଲୋକଙ୍କ ଭିଡ଼। ସତେ ଯେମିତିକା ଆଇଁଷ ନହେଲେ ଭାଙ୍ଗିଯିବ ମେରୁ ହାଡ଼। ଆରେ ଆଉ କାହା କଥା ଛାଡ଼, ଆଉ କାହା କଥା ଛାଡ଼। ମୁଁ ନିଜେ ଗୋଟେ ଆଇଁଷ ଡାହାଣା ଖାଇଛି ମାମୁଁଙ୍କ ମାଡ଼। ମୁଁ ନିଜେ ଗୋଟେ ଆଇଁଷ ଡାହାଣା ଖାଇଛି ମାମୁଁଙ୍କ ମାଡ଼। ଜୟ ଜଗନ୍ନାଥ। ବ୍ୟଙ୍ଗଗୋଷୀଙ୍କ କଟାକ୍ଷ।